ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ, ବାଜୁଛି ବାଜା, ଶୁଭୁଛି ଶଙ୍ଖ ନାଦର ଧ୍ୱନି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାରକୁ ସୁବାସିତ ଫୁଲରେ ସଜାଯାଇଛି। ତେଲିଙ୍ଗି ବାଇଦ ବାଜାରେ ସିଂହଦ୍ୱାରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରର ଏହି ବିଶେଷ ନୀତିରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଦେବୀ ରୁକ୍ମିଣୀ ସାଜିବେ ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ସେବକମାନେ କାହିଁ କେଉଁ କାଳରୁ ଏହି ନୀତି ସମ୍ପାଦନ କରିଥାନ୍ତି ବୋଲି ଗବେଷକମାନେ କହିଛନ୍ତି। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ମାଜଣା ମଣ୍ଡପରେ ଉପରେ ବିବାହ ପାଇଁ ସମ୍ପୂର୍ଣ୍ଣ ଆୟୋଜନ କରାଯିବ। ମହାଲକ୍ଷ୍ମୀ ଆଉ ମଦନ ମୋହନଙ୍କ ସହିତ ଦେବୀ ଜଗନ୍ନାଥଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିହେବେ। ଆଉ କାଲି ହେଉଛି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁ ନଗର ପରିକ୍ରମା କରିବେ। ଜଗନ୍ନାଥଙ୍କର ବାହାଘର, ରୁକ୍ମିଣୀ ବିବାହ, ରୁକ୍ମିଣୀ ହରଣ, ଅନେକ ଖୁସି, ଅନେକ ଖୁସି। ଜଗତର ମଙ୍ଗଳ ହେଉ ଜଗନ୍ନାଥଙ୍କର, ସମସ୍ତଙ୍କ ପାଇଁ ମଙ୍ଗଳ କାମନାର୍ଥେ ଏ ତାଟ ସମର୍ପଣ କଲି। ଏପଟେ ନନ୍ଦିଘୋଷ ରଥର ସାନ ଉଛୁଳା ଅଖରେ ଫାଟ ଦେଖାଯିବାରୁ ଏହାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ନନ୍ଦିଘୋଷ ରଥର ସାନ ଉଛୁଳା ତଥା ପଛ ବ୍ରେକ୍ ଅଖରେ ଫାଟ ଥିବା ଜଣାପଡ଼ିବା ପରେ ବୈଷୟିକ କମିଟି ଏହାର ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇଥିଲା। ଏହି ଅଖ ପରିବର୍ତ୍ତନ ଯୋଗୁଁ ଆଜି ରଥ ନିର୍ମାଣ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା। ସେପଟେ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଦୈତାପତିମାନେ ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସ୍ନାନଯାତ୍ରା ଓ ଘୋଷଯାତ୍ରା ଶେଷ ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷା ଦାୟିତ୍ୱରେ ରହିବେ ଦୈତାପତି। ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀନହର ନିକଟରୁ ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ଉଭୟ ବ୍ୟାରିକେଡ୍ ଓ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କାଲି ରାତିରେ ତାକୁ ଜେସିବି ଏବଂ ଆମର ହାଇଡ୍ର ଲଗେଇକିରି ଜେସିବି ଗାତ ଖୋଳିଲା, ହାଇଡ୍ର ତାକୁ ଟେକିକିରି ବାହାର କଲା। ବାହାର କରିସାରିବା ପରେ ଆଉ ଗୋଟେ ଅଖ ଆସି ନୂଆ ଅଖଟେ ସେ ହଣା ହେଲା। ହଣା ହେଇସାରିଲା ପରେ ତା ଦେହରେ ସଂଯୋଗ କରି ଆମେ ଯଥାସ୍ଥାନରେ ତାକୁ ଲାଗି କରିଦେଇଛୁ। ଆମେ ସବୁ ଆରେଞ୍ଜମେଣ୍ଟ ପ୍ରାୟ ଫିନିସିଂ ଷ୍ଟେଜ୍କୁ ଆସିଯାଇଛି। ଆମର ଓପେନ୍ ଦର୍ଶନ ପାଇଁ ବ୍ୟବସ୍ଥା ବି ଆମେ କରିଦେଇଛୁ। ସିମିଲାରଲି ସବୁ ସେବାୟତମାନଙ୍କର ସାଙ୍ଗରେ ମ୍ୟାନେଜିଂ କମିଟି ମିଟିଂରେ ଆମର ଫାଇନାଲି ନୀତି ନିର୍ଘଣ୍ଟ ଫାଇନାଲ ହୋଇଯାଇଛି। ଅର୍ ସେହି ଅନୁସାରେ ସବୁ ନିଯୋଗ ସାଙ୍ଗରେ ମିଟିଂ ବି ଆମେ ସାରିଦେଇଛୁ, ଜଏଣ୍ଟ ମିଟିଂ ବି ଅର୍ ଇଣ୍ଡିଭିଜୁଆଲ ମିଟିଂ ବି। ଅର୍ ସମସ୍ତେ ପ୍ରସ୍ତୁତ ଅଛନ୍ତି କି ଭଲ ଦର୍ଶନ? ଜଗନ୍ନାଥ ମନ୍ଦିରରେ ଦୈତାପତିମାନଙ୍କର ପ୍ରବେଶ, ଯେଉଁଟାକି ଏକ ମାସ ଧରି ସାରା ବର୍ଷ ପ୍ରଶାସକ ସମସ୍ତେ ଦାୟିତ୍ୱ ଥିଲେ ମଧ୍ୟ ମାସେ ଏହି ମାସରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦୈତାପତିମାନଙ୍କର ଥାଏ। ଦୁଇ ଦିନ ପରେ ଦେବସ୍ନାନ ପୂର୍ଣ୍ଣମୀ, ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧ ବିଗ୍ରହ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।